ସେମାନେ ଆସିଗଲେଣି କଳ୍ପନା ରେଡି ତ? ହଁ ମୁଣ୍ଡ ବାଳ କୁଣ୍ଡଉଥିଲା। ହଉ ତ ନେଇକି ଆସ। ମତେ ଯାହା ଲାଗୁଛି ତୋ ବର ଅନୁଭବ ନହେଲେ ସବ୍ୟସାଚୀ ନହେଲେ ବାବୁସାନ କାହା ବେଳେ ଗୋଟା ହେଇଥିବ ଆଉ। ଆଜ୍ଞା ବସନ୍ତୁ ଜ୍ୱାଇଁ ବସନ୍ତୁ। ଅନୁସୟା ଆରେ ବେଲ ପଣା ଟିକେ ଆଣ। କଣ କୁଣିଆ ଆଗରେ ବାଳରେ ଖାତିର କରୁନ ମତେ। ଆଜ୍ଞା ଆପଣ ବସନ୍ତୁ ଖାତିର କରୁନ ଟିକେ ପଚାରିବେ। ଭଲ ଲାଗିଲା ଆପଣଙ୍କ ଝିଅ ବହୁତ ବଢିଆ ଲାଗିଲା ପୁରା ଡିଟୋ ରଚନା ବେଳା ଦେଖାଉଛି ଆଉ। ହଉ ମା ତମ ଘରକୁ ଯାଅ। ଘଟଣା କ'ଣ ମୋ ପୁଅର ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ କିନ୍ତୁ ଛୁଆ ବେଳେ ସାଇକେଲ ଚଲାଇଲା ବେଳେ ତା ହାର୍ନିଆଟା ବଢ଼ିଗଲା ଆଉ ହାର୍ନିଆ ଅପରେସନ କଲା ବେଳେ ଭୁଲ ଭାଲରେ ତା କିଡନୀଟା ନଷ୍ଟ ହେଇଗଲା। ଚଳିବ ସମୁଦାୟ ଆଉ ଗୋଟେ କିଡନୀ ତ ଅଛି ନା। ଆଉ ଯୋଉଦିନ କିଡନୀ ଅପରେସନରେ ବସଛୁ ଡକ୍ଟର କହିଲେ ତା ଲିଭର ବି ସଡ଼ିଗଲାଣି। କ୍ଷମା କରିବା ଆଜ୍ଞା ମୁଁ ଅଖାଡୁଆ ବର୍ଷ ସରିବାକୁ ଚାହୁଁନି। ଆପଣ ଯେମିତି ଆଇଛନ୍ତି ସେମିତି ପଳାନ୍ତୁ। ଭଲ ପ୍ରସ୍ତାବଟା ହାତଛଡ଼ା କରିଦେଲା ଆଉ।